ଗୋଟେ କଥା କହିବି, ସିଙ୍ଗଲ ରହିବାରେ ନା ମଜା ଅଲଗା। କାରଣ ଆଜିକାଲିକା ରିଲେସନସିପ୍ସ ହିଁ ଏମିତି, ଜଣେ ପାଗଳଙ୍କ ଭଳି ଅପେକ୍ଷାରେ ଥାଏ, ବଟ୍ ଆଉ ଜଣଙ୍କ ଉପରେ ନା କିଛି ବି ଫରକ ପଡେନି। ଜାଣିଛ, ସେଇ କଥା ମନେ ପଡିଲେ ନା ଭାରି କଷ୍ଟ ଲାଗୁଛି। କେହି ଜଣେ ଥିଲା ମୋର, ଯିଏ ଏତେ କେୟାର ନଉଥିଲା ଯେ ମୁଁ ନିଜକୁ ହିଁ ଭୁଲି ଯାଇଥିଲି। ଓଇ ଶୁଣ, ଯଦି ମୁଁ ଏ ଦୁନିଆରୁ ଚାଲିଗଲି ନା, ତାହେଲେ ଏଇଟା ଭାବି କାନ୍ଦିବ ନାହିଁ ଯେ ମୁଁ ମରିଗଲି। ଏଇଟା ଭାବିକି ଖୁସି ହବ ଯେ ତମ ଜୀବନରୁ ସାରା ଦିନ ପାଇଁ ଗୋଟେ କଣ୍ଟାଟେ ଦୂରେଇ ଗଲା। ଆଜି ବି ମୁଁ ତୋ ମେସେଜର ଅପେକ୍ଷାରେ ରାତି ରାତି ଚାହିଁ ବସିଛି, ହେଲେ ମୁଁ ଭୁଲି ଯାଇଛି ଯେ ତୁ ଆଉ କେବେ ଆସିବୁନି ବୋଲି। କାହିଁକି ନା ସେମାନେ କେବେ ଆସନ୍ତିନି ଯୋଉମାନେ ବଦଳି ଯାଆନ୍ତି, ଠିକ ତୋ ପରି। ଯିଏ କହୁଥିଲା ମୁଁ ତ ବିନା ବଞ୍ଚି ପାରିବିନି ବୋଲି, ଆଜି ସେ କହୁଛି ତୁ ମରିଗଲେ ମୋର କିଛି ବି ଅସୁବିଧା ନାହିଁ। ବାହାରେ ତୁ ଭଲ ପାଇବାକୁ ମାନିବାକୁ ପଡିବ। ସମସ୍ତଙ୍କ ଜୀବନରେ ଏମିତି କେହି ଜଣେ ଥାନ୍ତି ଯିଏ କେବେ ମିଳି ନଥାନ୍ତି, କିନ୍ତୁ ସବୁଦିନ ମନେ ପଡନ୍ତି। ଜାଣିଛ, ଅନଲାଇନ ସିଏ ବି ଅଛି, ଅନଲାଇନ ମୁଁ ବି ଅଛି। ଫରକ ଖାଲି ଏତିକି ଅଛି ଯେ ମୁଁ ତା ମେସେଜର ୱେଟ୍ କରିଛି, ଆଉ ସିଏ ଆଉ କାହା ସହିତ ବିଜି ଅଛି।